ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା, ଜ୍ଞାନ ବିଜ୍ଞାନ ଯୋଗ, ଚତୁର୍ଥ ଶ୍ଲୋକ। ଭୂମିରାପୋ ନଳୋ ବାୟୁଃ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ସର୍ବମୋଟ ଆଠଟି। ଏହା ମୋର ପରାପ୍ରକୃତି ବା ଶକ୍ତି ଅଟନ୍ତି। ଏହି ସ୍ଥାନରେ କହୁଛନ୍ତି, ଭଗବତ ବିଜ୍ଞାନରେ ଭଗବାନଙ୍କର ସ୍ୱରୂପ ସ୍ଥିତି ଏବଂ ତାଙ୍କର ବିଭିନ୍ନ ଶକ୍ତି ସମ୍ପର୍କରେ ବିଶ୍ଳେଷଣ କରାଯାଇଛି। ଭୂତ ପ୍ରକୃତିକୁ ଭଗବାନଙ୍କର ବିଭିନ୍ନ ପୁରୁଷ ଅବତାରରେ ଶକ୍ତି ବୋଲି କୁହାଯାଇଛି। ସାତ୍ୱତ ତନ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି। ବିଷ୍ଣସ୍ତୁ ତ୍ରୀଣି ରୂପାଣି ପୁରୁଷାଖ୍ୟାନ୍ୟଥୋ ବିଦୁଃ, ଏକଂ ତୁ ମହତ ସ୍ରଷ୍ଟୃ, ଦ୍ୱିତୀୟଂ ତୁଣ୍ଡ ସଂସ୍ଥିତಂ, ତୃତୀୟଂ ସର୍ବଭୂତସ୍ଥଂ, ତାନି ଜ୍ଞାତ୍ୱା ବିମୁଚ୍ୟତେ। ଅର୍ଥାତ୍ ଭୌତିକ ସୃଷ୍ଟି ନିମିତ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱାଂଶ ବିସ୍ତାର ତିନୋଟି ବିଷ୍ଣୁ ରୂପ ଧରନ୍ତି। ପ୍ରଥମ ହେଲେ ମହାବିଷ୍ଣୁ, ସେ ସମଗ୍ର ଭୌତିକ ଶକ୍ତି ସୃଷ୍ଟି କରନ୍ତି। ସେ ସମଗ୍ର ଭୌତିକ ଶକ୍ତି ସୃଷ୍ଟି କରନ୍ତି, ଏହାକୁ ମହତ୍ତତ୍ଵ କୁହାଯାଏ। ଦ୍ୱିତୀୟ ପୁରୁଷାବତାର ହେଲେ ଗର୍ଭୋଦକଶାୟୀ ବିଷ୍ଣୁ। ବ୍ରହ୍ମାଣ୍ଡମାନଙ୍କରେ ବିଭିନ୍ନ ସୃଷ୍ଟି କରିବା ନିମନ୍ତେ ଏକ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରନ୍ତି। ତୃତୀୟ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ସମସ୍ତ ବ୍ରହ୍ମାଣ୍ଡରେ ସେ ସର୍ବବ୍ୟାପକ ପରମାତ୍ମା ରୂପରେ ପରିବ୍ୟାପ୍ତ ହେଇଥାନ୍ତି। ସେ ପରମାତ୍ମା ନାମରେ ପରିଚିତ ଏବଂ ସର୍ବତ୍ର ବିଦ୍ୟମାନ, ଏପରିକି କ୍ଷୁଦ୍ର ଅଣୁ ମଧ୍ୟରେ ସେ ବିଦ୍ୟମାନ। ଯେ ଏହି ତିନି ବିଷ୍ଣୁଙ୍କ କଥା ଜାଣେ, ସେ ଭୌତିକ ବନ୍ଧନରୁ ମୁକ୍ତ ହେଇପାରେ। ଭଗବାନଙ୍କର ଅନେକ ଶକ୍ତି ରହିଛି, ମଧ୍ୟରୁ ଏକ ଶକ୍ତିର କ୍ଷଣିକ ପ୍ରକାଶ ହେଉଛି ଭୌତିକ ଜଗତ। ଭୌତିକ ଜଗତର ସମସ୍ତ କର୍ମ ଶ୍ରୀକୃଷ୍ଣଙ୍କର ଏହି ତିନି ବିଷ୍ଣୁ ଅବତାରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ଭୌତିକ ଜଗତର ସମସ୍ତ କର୍ମ ଏହି ତିନି ବିଷ୍ଣୁଙ୍କ ଅବତାର ଦ୍ୱାରା ନିୟନ୍ତ୍ରିତ ହେଉଛି। ଏହି ପୁରୁଷମାନଙ୍କୁ ଅବତାର କୁହାଯାଏ। ଯିଏ ବାସ୍ତବରେ ଭଗବାନ ବିଜ୍ଞାନ ବା କୃଷ୍ଣ ବିଜ୍ଞାନକୁ ଜାଣିନାହିଁ, ସେ ଏ ଭୌତିକ ଜଗତରେ ଜୀବମାନଙ୍କର ସେ ନିଜକୁ ଉପଭୋଗକାରୀ ବୋଲି ଭାବେ। ଯିଏ ଭଗବାନ ବିଜ୍ଞାନ ବା ଶ୍ରୀକୃଷ୍ଣଙ୍କ ବିଜ୍ଞାନକୁ ଜାଣିନାହିଁ, ସେ ଏ ଭୌତିକ ଜଗତକୁ ସାଧାରଣତଃ ଉପଭୋଗର ବସ୍ତୁ ଭାବରେ ଗ୍ରହଣ କରେ। ଜୀବମାନଙ୍କର ଉପଭୋଗ ପାଇଁ ଏହା ଉଦ୍ଦିଷ୍ଟ ବୋଲି ସେ ଗ୍ରହଣ କରେ ଏବଂ ସେ ଭାବେ ଜୀବଗଣ ହେଉଛନ୍ତି କାରଣ ବା ପୁରୁଷ ଏବଂ ଭୂତ ପ୍ରକୃତିର ନିୟନ୍ତ୍ରଣକାରୀ ବା ଉପଭୋଗକାରୀ। ଭଗବତ ଗୀତା ଅନୁଯାୟୀ ଏହା ନାସ୍ତିକ ସିଦ୍ଧାନ୍ତ ଅଟେ, ମିଥ୍ୟା ଅଟେ। ଏହି ଶ୍ଲୋକରେ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଭୌତିକ ପ୍ରକାଶର ମୂଳ କାରଣ। ଶ୍ରୀମଦ୍ ଭାଗବତମରେ ମଧ୍ୟ ଏହା ସ୍ୱୀକୃତ। ଏ ଭୌତିକ ପ୍ରକାଶର ଉପାଦାନ ଗୁଡ଼ିକ ଭଗବାନଙ୍କର ପରାପ୍ରକୃତି ବା ଶକ୍ତି। ଏପରିକି ନିର୍ବିଶେଷବାଦୀ ବା ମାୟାବାଦୀମାନଙ୍କର ଅନ୍ତିମ ଲକ୍ଷ୍ୟ ନିର୍ବିଶେଷ ବ୍ରହ୍ମଜ୍ୟୋତି ମଧ୍ୟ ପରବ୍ୟୋମରେ ପ୍ରକାଶିତ ଭଗବାନଙ୍କର ଏକ ଚିତ୍ ଶକ୍ତି ଅଟେ। ବୈକୁଣ୍ଠ ଲୋକମାନଙ୍କରେ ଯେମିତିକି ଦିବ୍ୟ ବିଭିନ୍ନତା ରହିଛି, ବ୍ରହ୍ମଜ୍ୟୋତିରେ ସେପରି ନାହିଁ। ମାୟାବାଦୀ ଏହି ବ୍ରହ୍ମଜ୍ୟୋତିକୁ ଅନ୍ତିମ ଲକ୍ଷ୍ୟ ବୋଲି ଗ୍ରହଣ କରେ। ପରମାତ୍ମାଙ୍କର ପ୍ରକାଶ ମଧ୍ୟ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଏକ କ୍ଷଣସ୍ଥାୟୀ ସର୍ବବ୍ୟାପକ ପ୍ରତୀତି। ଜ୍ଞାନତତ୍ତ୍ୱ ହେଉଛି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ସେ ହେଉଛନ୍ତି ପୂର୍ଣ୍ଣ ଶକ୍ତିମାନ ପୁରୁଷ ଏବଂ ବିଭିନ୍ନ ବହିରଙ୍ଗା ବିଭିନ୍ନ ବା ଅନ୍ତରଙ୍ଗା ଶକ୍ତି ଅଧିକାରୀ ଅଟନ୍ତି। ଭୌତିକ ଶକ୍ତିର ଆଠଟି ପ୍ରଧାନ କାରଣ ରହିଛି, ଏହା ଉପରେ ବର୍ଣ୍ଣିତ ହୋଇଛି। ଏମାନଙ୍କ ମଧ୍ୟରେ ପ୍ରଥମ ପାଞ୍ଚଟି ହେଉଛି ଯେ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଅନ୍ତରିକ୍ଷ, ଯାହାକୁ କି ପଞ୍ଚଭୂତ ବୋଲି କୁହାଯାଏ। ଏହି ପଞ୍ଚ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁର ଅନ୍ତର୍ଗତ। ସେଇଗୁଡ଼ିକ ହେଉଛି ଶବ୍ଦ, ରସ, ସ୍ପର୍ଶ, ଗନ୍ଧ। ଶବ୍ଦ, ରୂପ, ରସ, ଗନ୍ଧ ଏବଂ ସ୍ପର୍ଶ। ଭୂତ ବିଜ୍ଞାନରେ ଏହି 10ଟି କଥା ଅଛି। ଆଉ ଅଧିକ ଭୌତିକବାଦୀମାନେ ଅବହେଳା ପ୍ରଦର୍ଶନ କରନ୍ତି। ଯେଉଁ ଦାର୍ଶନିକମାନେ ମାନସିକ କ୍ରିୟା ସମ୍ପର୍କରେ ଗବେଷଣା କରନ୍ତି, ସେମାନେ ପୂର୍ଣ୍ଣ ଜ୍ଞାନ ଲାଭ କରିପାରିନାହାନ୍ତି। ଅହଙ୍କାର ବା ମୁଁ। ମୋର। ଏହା ହେଉଛି ଭୌତିକ ସ୍ଥିତିର ମୌଳିକ ନୀତି। ଏଥିମଧ୍ୟରେ ଭୌତିକ କର୍ମ ନିମିତ୍ତ 10 ଇନ୍ଦ୍ରିୟ ରହିଛି। ବୁଦ୍ଧି ମହତ୍ତତ୍ଵ ନାମକରେ କଥିତ ଭୌତିକ ସୃଷ୍ଟିରୁ ସମଷ୍ଟି ସମ୍ପର୍କୀୟ ଅଟେ। ତେଣୁ ଭଗବାନଙ୍କର ଏଇ 8ଟି ଭିନ୍ନ ପ୍ରକୃତି ବା ପରାଶକ୍ତିରୁ ଭୌତିକ ଜଗତର 24 ତତ୍ତ୍ୱ ପ୍ରକାଶିତ ହୋଇଛି। ଏହା ହେଉଛି ନାସ୍ତିକ ସାଂଖ୍ୟ ଦର୍ଶନର ବିଷୟବସ୍ତୁ। ଏଗୁଡ଼ିକ ମୂଳତଃ ଭଗବାନ ଶ୍ରୀକୃଷ୍ଣଙ୍କର ଶକ୍ତିରୁ ସମ୍ଭୂତ। ଏମାନେ ତାଙ୍କଠାରୁ ଭିନ୍ନ। କିନ୍ତୁ ନାସ୍ତିକ ସାଂଖ୍ୟ ଦାର୍ଶନିକଗଣ ଜ୍ଞାନର ସ୍ୱଳ୍ପତା ହେତୁ କୃଷ୍ଣଙ୍କୁ ସର୍ବକାରଣର କାରଣ ବୋଲି ଜାଣନ୍ତି ନାହିଁ। ସାଂଖ୍ୟ ଦର୍ଶନର ବିଷୟବସ୍ତୁ ହେଲା ଶ୍ରୀକୃଷ୍ଣଙ୍କର ବହିରଙ୍ଗା ଶକ୍ତିର ପ୍ରକାଶ। ଏହା ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ହରେ କୃଷ୍ଣ।